पप्पू। आज्ञा सार। आज आम इंग्लीश पढ़ा। आज्ञा सार आज्ञा। आज्ञा सार कौन कहू? यस सार कह। यस सार यस सार। इंग्लीश रे 1 ରୁ 10 जाए मत आज कह। 1 2 3 4। तापरे गेट ऑन द डांस फ्लोर। हौ पप्पू इंग्लीश बहुत होगा बेटे इतिहास पढ़ा चल। आज्ञा मास्टर सॉरी सॉरी आज्ञा सार। कहलु देखी टीपू सुल्तान किए? जानिनी सार। पाठ पढ़ारे ध्यान दे जानिबू टीपू सुल्तान किए। सार कहले देखी नटिया किए? जानिनी पप्पू। सार आपणक झील उपर ध्यान दिंतु जानीपारे नटिया किए। हौ बहुत इंग्लीश आ बहुत इतिहास होगा एबे चल गणित पढ़ा। 1 ରୁ 10 जाए एबे कह। 1 2 3 4 6 7 8 9 10। तम गाँव रे किए 1 2 गणितला ना? 5 कुआडे गला? सार काली न्यूज रे दउथला कि स्वाइन फ्लू रे 5 मरिगले। पप्पू प्रेजेंट सार। तो बापा कौन करंती? सार मो बापा एचडीएफसी रो मालिक। कौन एचडीएफसी बैंक रो? ना सार ताहले हरिया दहीबरा एंड फेमस चाट। पप्पू परीक्षा खातारे कौन ପାଇଁ କିଛି ଲେଖୁନୁ? ସାର୍ ଆପଣ ପରା କହିଥିଲେ ବେଳେ ବେଳେ ସାଇଲେନ୍ସ ହେଉଛି ସବୁଠୁ ଭଲ ଆନ୍ସର। ପପୁ କହିଲୁ ଦେଖି ବେଶୀ ନିଶା କୋଉଥିରେ ହୁଏ? ଗଞ୍ଜେଇରେ ନା ମଦରେ? ସାର୍ ବହିରେ। କେମିତି? ସାର୍ ମଦ ପିଇଲେ କି ଗଞ୍ଜେଇ ଟାଣିଲେ ଲୋକମାନେ ବୁଲାବୁଲି କରନ୍ତି କିନ୍ତୁ ବହି ଖୋଲିଲେ ସିଧା ଶୁଅନ୍ତି। ଆଚ୍ଛା ବାପୁ କହିଲୁ ସିନିୟର ଆଉ ଜୁନିୟର ଭିତରେ କଣ ଡିଫରେନ୍ସ? ସାର୍ ଯିଏ ସମୁଦ୍ର ପାଖରେ ରୁହେ ସିଏ ସିନିୟର ଆଉ ଯିଏ ଚିଡ଼ିଆଖାନା ପାଖରେ ରୁହେ ସିଏ ଜୁନିୟର। ପପୁ ଜାଣିଛୁ ଆମ ପୂର୍ବପୁରୁଷ ମାନେ ମାଙ୍କଡ଼ ଥିଲେ। ସାର୍ ଆପଣଙ୍କର ହେଇଥିବେ ଆମ ପୂର୍ବପୁରୁଷ ମାନେ ତ ଚୌଧୁରୀ ଥିଲେ। ପପୁ ତୋ ବାପାଙ୍କୁ କେତେ ବର୍ଷ? ସାର୍ ମତେ ଯେତିକି ବର୍ଷ ମୋ ବାପାଙ୍କୁ ସେତିକି ବର୍ଷ। ଏଇଟା କେମିତି ସମ୍ଭବ? ସାର୍ ମୁଁ ଯେତେବେଳେ ଜନ୍ମ ହେଲି ସେ ବାପା ହେଲେ ଆଉ କଣ ବାପା ହେଇକି ଜନ୍ମ ହେଇଥିଲେ କି? ପପୁ ଆଜ୍ଞା ସାର୍। ମୁଁ ସବୁବେଳେ ଦେଖୁଛି ତୁ କ୍ଲାସ ରୁମ ରେ ସାଙ୍ଗମାନଙ୍କ ସହ କଥା ହଉଛୁ। ସାର୍ ମୁଁ ଶୋଇଲା ଟାଇମରେ କଥା ହୁଏନି। ଆଚ୍ଛା ପପୁ। ଆଜ୍ଞା ସାର୍। ମନେକର ତୋ ପାଖରେ 10 ଟଙ୍କା ଅଛି ଆଉ ତୋ ବାପା ଆଉ 10 ଟଙ୍କା ଦେଲେ ତାହେଲେ ତୋ ପାଖରେ କେତେ ଟଙ୍କା ହେଲା? ସାର୍ 10 ଟଙ୍କା। କେମିତି? ସାର୍ ମୋ ବାପା ମତେ କେବେ ପଇସା ଦିଅନ୍ତିନି। ପପୁ ତୋ ବାପାଙ୍କ ନାଁ ଇଂଲିଶରେ କହିଲୁ? ସାର୍ ମାଇ ବାପାସ୍ ନେମ୍ ଇଜ ସରି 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 ସାର୍ ସାର୍ ମାଇ ଫାଦର୍ସ ନେମ୍ ଇଜ ଫୁଲ ମୁନ ପଟ। କଣ କିଛି ବୁଝି ହେଲାନି? ସାର୍ ଓଡ଼ିଆରେ କହିବି? ହଁ ହଁ ଓଡ଼ିଆରେ କହ। ସାର୍ ମୋ ବାପାଙ୍କ ନାଁ ପୂର୍ଣ୍ଣଚନ୍ଦ୍ର ପାତ୍ର। ଆଚ୍ଛା ପପୁ। ଆଜ୍ଞା ସାର୍। ମତେ ଏମିତି ଗୋଟେ ଜୀବର ନାଁ କହ ଯିଏ ଉଭୟ ଜଳ ସ୍ଥଳରେ ବାସ କରେ। ସାର୍ ବେଙ୍ଗ। ସାବାସ୍ ପପୁ ତାହେଲେ ଆଉ ଗୋଟେ ଜୀବର ନାଁ କହ। ସାର୍ ଆଉ ଗୋଟେ ବେଙ୍ଗ। ପପୁ। ଆଜ୍ଞା ସାର୍। ଆଜି ଆମେ କଣ ପଢ଼ିବା? ଜାଣିନି ସାର୍। ଆଜିର ଟପିକ୍ ହେଉଛି ସରଳାର୍ଥ। ଆଚ୍ଛା ପପୁ ଏବେ କହିଲୁ ସରଳାର୍ଥ ମାନେ କଣ? ସାର୍ ସରଳାର୍ଥ ହେଉଛି ଆଜିର ଟପିକ୍। ପପୁ କହିଲୁ ଦେଖି ପାଣି ପିଇବା ଦେହ ପାଇଁ ଭଲ ନା ଖରାପ? ସାର୍ ଭଲ। ତାହେଲେ କହିଲୁ ଆମେ ପାଣି କାହିଁକି ପିଉ? ସାର୍ କାହିଁକି ନା ଆମେ ପାଣିକୁ ଖାଇ ପାରିବାନି।